ବନ୍ଧୁଗାଁ ବ୍ଲକର ତିନିଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ଟିଭି ସେଭେନ୍ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମରେ 15ଟି ଆମ୍ବ ବୃକ୍ଷ ରୋପଣ କରି ମାଆକୁ ସମ୍ମାନ, ପରିବେଶକୁ ସୁରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭାଗୀୟ ଅଧିକାରୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 17/9/2025 ତାରିଖ ଦିନ ବଡ଼ ସରପଲ୍ଲୀ ପଞ୍ଚାୟତର ସାନ ସରପଲ୍ଲୀ ଗ୍ରାମରେ ଉଦ୍ୟାନ କୃଷି ବିଭାଗ ଓ ବିକାଶ ଅନୁଷ୍ଠାନ ତରଫରୁ 15ଟି ଆମ୍ବ ଗଛ ରୋପଣ କରାଯାଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ସାରା ଭାରତରେ ପାଳିତ ହେଉଛି। ଏହି ଅବସରରେ ସରକାରୀ ସ୍ତରରେ ଓଡ଼ିଶା ସରକାର ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମ "ଏକ ପେଡ଼ ମା କି ନାମ 2.0" ଅଭିଯାନ ଅନ୍ତର୍ଗତ ରହିଛି। ମୁଖ୍ୟ ବାର୍ତ୍ତାଟି ମାଆକୁ ସମ୍ମାନ ଦେବା ଏବଂ ପରିବେଶ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇ ଆଜି ବନ୍ଧୁଗାଁ ବ୍ଲକ ଉଦ୍ୟାନ କୃଷି ବିଭାଗ ଓଭରସିଅର ସୋମନାଥ ନାୟକ ଓ ରଞ୍ଜନ ହାରକାଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସରପଞ୍ଚ ସୁନ୍ଦୁରୁ ପିଡ଼ିକା ଓ ବିଜେପି ଜିଲ୍ଲା ସଭାପତି ଶରତ ପାତ୍ର, ବିକାଶ ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜର ଜ୍ୟୋତିର୍ମୟୀ ପଟ୍ଟନାୟକ, ଷ୍ଟାଫ୍ ଏବଂ ସ୍ଥାନୀୟ ମହିଳା ଫେଡେରେସନର ମାଆମାନଙ୍କ ଉପସ୍ଥିତିରେ ଆମ୍ବ ଗଛ ଲଗାଯାଇଥିଲା। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, ଟିଭି ସେଭେନ୍ ଓଡ଼ିଶା। ନାରାୟଣପାଟଣା ବନାଞ୍ଚଳ ପକ୍ଷରୁ "ଏକ ପେଡ଼ ମା କେ ନାମ ପେ" କାର୍ଯ୍ୟକ୍ରମରେ 3000 ବୃକ୍ଷରୋପଣ କରିଛନ୍ତି, ଯାହା ମାଆକୁ ସମ୍ମାନ, ପରିବେଶକୁ ସୁରକ୍ଷା ନାଁରେ। କୋରାପୁଟ ବନଖଣ୍ଡ ନାରାୟଣପାଟଣା ବନାଞ୍ଚଳ ମାଣ୍ଡିଆଗୁଡ଼ାଠାରେ 17/9/2025 ତାରିଖ ବୃକ୍ଷରୋପଣ କ୍ଷେତ୍ରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 3000ଟି ବୃକ୍ଷରୋପଣ କରାଯାଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ସାରା ଭାରତରେ ପାଳନ ହେଉଛି। ଏହି ଅବସରରେ ସରକାରୀ ସ୍ତରରେ ଓଡ଼ିଶା ସରକାର ଏହାକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମ "ଏକ ପେଡ଼ ମା କେ ନାମ 2.0" ଅଭିଯାନ ଅନ୍ତର୍ଗତ ରହିଛି। ମୁଖ୍ୟ ବାର୍ତ୍ତାଟି ମାଆକୁ ସମ୍ମାନ ଦେବା ଏବଂ ପରିବେଶକୁ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇ ଆଜି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ନାରାୟଣପାଟଣା ବନାଞ୍ଚଳର ମାଣ୍ଡିଆଗୁଡ଼ା ଓ ଦୁରିଗଣ୍ଡା ବୃକ୍ଷରୋପଣ କ୍ଷେତ୍ରରେ 3000ଟି ବୃକ୍ଷରୋପଣ କରାଯାଇଛି। ଜଙ୍ଗଲ ବିଭାଗ ଫରେଷ୍ଟର ଅଭୟ ବଦନ ବେପାରୀ, ଜୟଶଙ୍କର ପଡ଼ାକା, ରାଜୀବ କିଶୋର, ଅବିନାଶ ବାଗେ, ନିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏନ୍ଜିଓ ଷ୍ଟାଫ୍ ଦୁର୍ଯ୍ୟ ଖରା, ପାରାକର୍ମୀ ଏ ଲଚନା, ଧବଳେଶ୍ୱର ଦତ୍ତ, ନାରାୟଣ ରାଓ, ଚିତ୍ତରଞ୍ଜନ ରାୟ ଓ କୁମ୍ଭାରୀ ସ୍କୁଲ, ଗୁରିଗଣ୍ଡା ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାଣ୍ଡିଆଗୁଡ଼ା, ସତୀଖାଲ, ଦୁରିଆଗଣ୍ଡା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କ ଦ୍ୱାରା 3000 ବୃକ୍ଷରୋପଣ କରାଯାଇଛି। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, ଟିଭି ସେଭେନ୍ ଓଡ଼ିଶା। ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ "ଏକ ପେଡ଼ ମା କେ ନାମରେ" 6500 ବୃକ୍ଷରୋପଣ କରାଯାଇଛି। ମାଆକୁ ସମ୍ମାନ, ପରିବେଶକୁ ସୁରକ୍ଷା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ଗ୍ରାମ ପଞ୍ଚାୟତରେ 6500ଟି ବୃକ୍ଷରୋପଣ କରାଯାଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ସାରା ଭାରତରେ ପାଳନ ଅବସରରେ ସରକାରୀ ସ୍ତରରେ ଓଡ଼ିଶା ସରକାର ଏହାକୁ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମ "ଏକ ପେଡ଼ ମା କି ନାମ 2.0" ଅଭିଯାନ ଅନ୍ତର୍ଗତ ରହିଛି। ମୁଖ୍ୟ ବାର୍ତ୍ତାଟି ମାଆକୁ ସମ୍ମାନ ଦେବା ଏବଂ ପରିବେଶ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯାଇ ଆଜି ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ତତ୍ତ୍ୱାବଧାନରେ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ସରପଞ୍ଚ ଭାସ୍କର ୱାଟକା, ଲକ୍ଷ୍ମୀ କାଡ୍ରାକା, ସୁନ୍ଦୁରୁ ପିଡ଼ିକା, ଶେଖର କଣ୍ଡାଗରି, ସସ୍ମିତା ପିଡ଼ିକା, ମେଲେକା ଆକାମା, ମୋତି ମାଣ୍ଡିଙ୍ଗି, ୱାଟକା ଜାଗାନା, ରୁଦ୍ର ଜାକାକା, ଝିଲ୍ଲି ତାଡ଼ିଙ୍ଗି, ଇରାମା କାଡ୍ରାକାଙ୍କ ସମେତ ସ୍ଥାନୀୟ ଅନେକ ବିଜେପି କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, ଟିଭି ସେଭେନ୍ ଓଡ଼ିଶା।